କାଲି ବିଧାନସଭାରେ ପାସ୍ କରିଛନ୍ତି ଜାତି ଜନଗଣନା। ତା ସହିତ ତାଙ୍କର ଯେଉଁ ସଂଖ୍ୟା, ଯେଉଁ ଓବିସିର ସଂଖ୍ୟା ଜାତି ଜନଗଣନାରେ ଯାହା ଆସିଛି, ଆଦିବାସୀର ସଂଖ୍ୟା ଜାତି ଜନଗଣନାରେ ଯାହା ଆସିଛି, ଆଉ ଦଳିତର ସଂଖ୍ୟା ଜାତି ଜନଗଣନାରେ ଯାହା ଆସିଛି, ତାକୁ ସିଏ ସ୍ପଷ୍ଟ ଭାବରେ ତାକୁ ନିଷ୍ପତ୍ତି ନେଇଛନ୍ତି। ଆସେମ୍ବଲି ନିଷ୍ପତ୍ତି ନେଇଛି ଏବଂ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ତା ଗୃହୀତ ହେବ। ସେ ଯେହେତୁ ସର୍ବଦଳୀୟ, ସବୁ ଦଳ ମିଶିକି ଏ ନିଷ୍ପତ୍ତି ନେଇଛନ୍ତି, କାରଣ this is the commitment of Honourable Congress leader ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଅନରେବୁଲ୍ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ମଲ୍ଲିକାର୍ଜୁନ ଖାଡ଼ଗେ ଏବଂ ସେଇ କଥାକୁ କାର୍ଯ୍ୟକାରୀ କରାହେଇଛି। ମୁଁ ଆଜି କହିବା ପାଇଁ ଚାହେଁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି, ନେତା ଏବଂ ମୋର ଅନୁରୋଧ ତାଙ୍କୁ, ଆମର ଯେଉଁ ଓଡ଼ିଶା ରାଜ୍ୟରେ ଆମର ଯେଉଁ ସଂଖ୍ୟା, ବିଶେଷ ଭାବରେ ଆମେ 54% ପଛୁଆ ବର୍ଗ ଏବଂ 40% ଦଳିତ ଏବଂ ଆଦିବାସୀ ମାଇନରିଟିର ସଂଖ୍ୟା ବି ରହିଛି। ଆମର ସଂଖ୍ୟା ଯେତେ, ଜାତି ଜନଗଣନା ଓଡ଼ିଶାରେ କରାଯାଉ। ଯାହା ତେଲେଙ୍ଗାନା କରିଛି, ଓଡ଼ିଶା ବିଧାନସଭା ଚାଲିଛି, ତାକୁ ଓଡ଼ିଶା ବିଧାନସଭାରେ ପାସ୍ କରାଯାଉ। ଆମର 54% ଓବିସି ମାନଙ୍କୁ ଏବଂ 40% SC ST ରିଜର୍ଭେସନକୁ ସ୍ୱୀକୃତି ଦିଆଯାଉ ଏବଂ ଆମକୁ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଆମକୁ ଆମ ରିଜର୍ଭେସନ୍ ଦିଆଯାଉ। ଯାହାର ସଂଖ୍ୟା ଯେତେ, ତାର ଭାଗ ସେତେକୁ ଏଠି ପ୍ରମାଣିତ କରାଯାଉ। ତୃତୀୟ କଥା ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶା ରାଜ୍ୟରେ ଶାହା କମିଶନ ରିପୋର୍ଟ ଆପଣ ଦେଖିଛନ୍ତି, ଜାଣିଛନ୍ତି, ନ୍ୟୁଜ୍ ବି କରିଛନ୍ତି। ଶାହା କମିଶନ ରିପୋର୍ଟରେ 20,000 କୋଟି ଟଙ୍କା ଖଣି ରୟାଲିଟି ସିଧାସଳଖ ଭାବରେ ଖଣି ଲୁଟାରୀମାନେ ନେଇଯାଇଛନ୍ତି। ତାକୁ ଆଦାୟ କରିବା ପାଇଁ ସେ ନିଷ୍ପତ୍ତି ଦେଇଥିଲେ, କିନ୍ତୁ ସରକାରର ଟାଲଟୁଳ ନୀତିରେ ସେ ଆଦାୟ ତ ସବୁ ସମ୍ଭବ ହେଲା ନାହିଁ। ସେମାନେ କୋର୍ଟକୁ ଗଲେ, କୋର୍ଟକୁ ଯାଇକି ତାକୁ ଟାଳି ଦେବାର ବ୍ୟବସ୍ଥା କରିଛନ୍ତି। ମୁଁ କାଲିଠୁ ଶୁଣୁଛି, ବିଶେଷ ଭାବରେ ନବ ଦାସଙ୍କର ଯେଉଁ ମର୍ଡ଼ର କେସ୍ରେ ସରକାର ତତ୍ପର ହେଇଛନ୍ତି, ହେବା ଉଚିତ। ନବ ଦାସ ମୋର ସାନ ଭାଇ ଏବଂ ମୋର ବହୁତ କରିବ, ବହୁତ ବହୁତ ନିଜର ହେଇକି ଥିଲେ। ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ହତ୍ୟା ହେଲା। ସେଇଭଳି 20,000 କୋଟି ଟଙ୍କା କ୍ଷତି ସହୁଥିବା ଓଡ଼ିଶା ରାଜ୍ୟ, ଶାହା କମିଶନ ରିପୋର୍ଟ ଅନୁସାରେ ସେ 20,000 କୋଟି ଟଙ୍କାକୁ କାହିଁକି ମୋହନ ମାଝୀ ସରକାର ଫେରସ୍ତ ଆଣିବ ନାହିଁ ସେମାନଙ୍କ ପାଖରୁ? ବର୍ତ୍ତମାନ ସରକାର ଭାରି ସକ୍ରିୟ ହେଇଛି ରାଜା ଚକ୍ରର ଯେଉଁ ଖଣି ସାମ୍ରାଜ୍ୟ ଉପରେ ବା ତାର ଯେଉଁ ଖଣି ଲୁଟ୍ ସାମ୍ରାଜ୍ୟ ଉପରେ। ସରକାର କରିବାର ଅସୁବିଧା କିଛି ନାହିଁ, ସରକାର ଠିକ୍ କରୁଛି। କିନ୍ତୁ ସେତିକିରେ ଶେଷ ଶେଷ କରିଦେଲେ ଲୋକ ବୁଝିବେ ଏ ସରକାର କିଛି କରୁନାହିଁ ବୋଲି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ମୋହନ ବାବୁଙ୍କୁ ଅନୁରୋଧ କରିବା ପାଇଁ ଚାହେଁ। ମୋହନ ବାବୁ ଯେତେବେଳେ ପ୍ରଥମ ଗସ୍ତ କରିଥିଲେ କେଉଁଝର, ସେଠି ଉଦ୍ବୋଧନ ଦେଇଥିଲେ ଯେ ଯେତେ ଲୋକ ଏ ଖଣି ଲୁଟ୍ କରିଛନ୍ତି, କେଉଁଝରକୁ ସର୍ବସ୍ୱାନ୍ତ କରିଛନ୍ତି, କେଉଁଝରର ଖଣି ଖାଦାନକୁ ଲୁଟ୍ କରିଛନ୍ତି, ସେ ଯେତେ ବଡ଼ ଲୋକ ହଉନଥିଲେ ନା କାହିଁକି, ମୁଁ ସେମାନଙ୍କୁ ସବୁ ବାନ୍ଧିବି ଏବଂ କେଉଁଝର ଆଉ ଝାରପଡ଼ା ଜେଲରେ ତାଙ୍କୁ ଭର୍ତ୍ତି କରିବି। ଏବଂ ମୋହନ ବାବୁଙ୍କୁ ମୁଁ ଆହ୍ୱାନ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେ ସିଏ ତାଙ୍କ କଥା ରକ୍ଷା କରନ୍ତୁ।